ସବୁଦିନ ସବୁ ସମୟରେ ଦେଶ ଦୁନିଆରେ ଲାଗି ରହିଛି ଘଟଣା ଦୁର୍ଘଟଣାର ଖବର। ସେହି ସବୁ ଖବରରୁ ବାଛି ବାଛି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଆପଣଙ୍କ ପସନ୍ଦର ଖବର। ଆଜି ବି ସେମିତି ଅନେକ ଖବର ରହିଛି, ଖବର ରାଜନୀତି କୂଟନୀତି ଠାରୁ ଆରମ୍ଭ କରି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ପର୍ଯ୍ୟନ୍ତ। ମହାମାରୀ ସମୟରେ କ'ଣ ରହିଛି ପଡ଼ୋଶୀ ଦେଶଗୁଡ଼ିକର ଅବସ୍ଥା, କ'ଣ ରହିବ ଏ ସବୁଜ ପୃଥିବୀର ଭବିଷ୍ୟତ, ଏମିତି ଅନେକ ଖବର। ନମସ୍କାର, ମୁଁ ନିହାରିକା, ସ୍ୱାଗତ କରୁଛି ସାରା ଦୁନିଆର ଏହି ଏପିସୋଡକୁ। ଏବେ ଖବର ଆରମ୍ଭ କରିବା ଆମ ପଡ଼ୋଶୀ ଦେଶ ଚୀନରୁ। ଖୋଲିଲା ନିଜକୁ ବିଶ୍ୱର ଶକ୍ତିଶାଳୀ ଦେଶ ବୋଲି ଭାବୁଥିବା ଏକ ଛତ୍ରବାଦୀ ଚୀନର ଶାସନ ଗୁମର। କୋଭିଡ କଟକଣାକୁ କଡ଼ାକଡ଼ି କରିବାକୁ ଯାଇ ନିଜ ଦେଶର ନାଗରିକଙ୍କୁ ଏବେ ଭୋକ ଉପାସରେ ରଖିଛି ଚୀନର ଜିନପିଙ୍ଗ ପ୍ରଶାସନ। ଚୀନର ବିଭିନ୍ନ ପ୍ରଦେଶରେ କରୋନା ସଂକ୍ରମଣ ବ୍ୟାପିଥିବାରୁ ଅନେକ ଦିନ ହେବ ଲାଗୁ ହୋଇଛି ଲକ୍ଡାଉନ୍, ସଟ୍ଡାଉନ୍ର କଟକଣା। ରିପୋର୍ଟ ଅନୁସାରେ ପ୍ରାୟ 2 କୋଟିରୁ ଅଧିକ ନାଗରିକ ନିଜ ଘର ଭିତରେ ଅନେକ ଦିନ ହେବ ବନ୍ଦ ହୋଇ ରହିଛନ୍ତି। ଭୋକ ଉପାସରେ ଏବେ ଚୀନର ଲକ୍ଷ ଲକ୍ଷ ନାଗରିକ। କଠୋର କୋଭିଡ କଟକଣା ଯୋଗୁଁ ହେଉଛନ୍ତି ହନ୍ତସନ୍ତ। ଦୋକାନ ବଜାର ବନ୍ଦ, ଅନଲାଇନ୍ରେ ମିଳୁନି ଖାଦ୍ୟ ସାମଗ୍ରୀ, ପ୍ରଶାସନ ଯୋଗାଇ ପାରୁନି ଖାଦ୍ୟ କି ଔଷଧ, ଶୁଣୁନି ଅଭିଯୋଗ। ଦିନକୁ ଥରେ ଯାଉ ଖାଇ ଜୀବନ ବଞ୍ଚାଉଛନ୍ତି ଲୋକେ। ଖୋଲିଲା ନିଜକୁ ବିଶ୍ୱର ଶକ୍ତିଶାଳୀ ଦେଶ ବୋଲି ଭାବୁଥିବା ଏକଛତ୍ରବାଦୀ ଚୀନର ଶାସନ ଗୁମର। କୋଭିଡ କଟକଣାକୁ କଡ଼ାକଡ଼ି କରିବାକୁ ଯାଇ ନିଜ ଦେଶର ନାଗରିକଙ୍କୁ ଏବେ ଭୋକ ଉପାସରେ ରଖିଛି ଚୀନର ଜିନପିଙ୍ଗ ପ୍ରଶାସନ। ଚୀନର ବିଭିନ୍ନ ପ୍ରଦେଶରେ କରୋନା ସଂକ୍ରମଣ ବ୍ୟାପୁଥିବାରୁ ଅନେକ ଦିନ ହେବ ଲାଗୁ ହୋଇଛି ଲକ୍ଡାଉନ୍, ସଟ୍ଡାଉନ୍ କଟକଣା। ରିପୋର୍ଟ ଅନୁସାରେ ପ୍ରାୟ 2 କୋଟିରୁ ଅଧିକ ନାଗରିକ ନିଜ ଘର ଭିତରେ ଅନେକ ଦିନ ହେବ ବନ୍ଦ ହୋଇ ରହିଛନ୍ତି। ବାହାରକୁ ବାହାରିଲେ ସେମାନଙ୍କ ଉପରେ କରାଯାଉଛି ଜୁଲମ। ଯେଉଁମାନେ କୋଭିଡ ଚିହ୍ନଟ ହେଉଛନ୍ତି କ୍ୱାରେଣ୍ଟାଇନ୍ ନାଁରେ ସେମାନଙ୍କୁ ଜୋର ଜବରଦସ୍ତ ସ୍ୱତନ୍ତ୍ର ଭାବରେ ତିଆରି ନିପୁଷ ଧାତୁ ଘର ଭିତରେ ବନ୍ଦୀ ଭଳି ରଖାଯାଉଛି। ନିଜ ପରିବାରଠାରୁ ଅଲଗା ରହିବା ପରେ ଘର ସଦସ୍ୟଙ୍କ ଭଲମନ୍ଦ ଜାଣିପାରୁନାହାନ୍ତି ସଂକ୍ରମିତ। ଏପଟେ ଯେଉଁମାନେ ଲକ୍ଡାଉନ୍ରେ ରହୁଛନ୍ତି ସେମାନଙ୍କୁ ସ୍ଥାନୀୟ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉନାହିଁ ଆବଶ୍ୟକୀୟ ପରିମାଣର ଖାଦ୍ୟ ସାମଗ୍ରୀ କିମ୍ବା ଚିକିତ୍ସା ସୁବିଧା। ପାଖ ଦୋକାନ ବଜାରକୁ ଯିବାକୁ ଅନୁମତି ନଥିବାରୁ ବା ଦୋକାନ ବଜାର ମଧ୍ୟ ଖୋଲୁନଥିବାରୁ ଦୈନିକ ଆବଶ୍ୟକୀୟ ଜିନିଷ କିଣାବିକାରେ ସୃଷ୍ଟି ହେଉଛି ସମସ୍ୟା। ଏଚ୍କେ ପୋଷ୍ଟ ବା ହଂକଂ ପୋଷ୍ଟର ରିପୋର୍ଟ ଅନୁସାରେ କୋଭିଡ ସଂକ୍ରମଣର 2 ବର୍ଷ ମଧ୍ୟରେ ଚୀନ ନିଜ ଦେଶର ନାଗରିକଙ୍କୁ ଆବଶ୍ୟକୀୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇବାରେ ବିଫଳ ହୋଇଛି। ମାତ୍ର ବିଭିନ୍ନ ସମୟରେ ଲାଗୁ କରିଛି କଡ଼ା ଲକ୍ଡାଉନ୍ ନିୟମ, ଏହା ସେଠାକାର ନାଗରିକଙ୍କ ମାନବିକ ଅଧିକାରର ଉଲ୍ଲଂଘନ। ଚୀନର ଜିଆନ୍ ପ୍ରଦେଶରେ ଗତ 1 ମାସ ହେବ ଲାଗୁ ହୋଇଥିବା କଠୋର ଲକ୍ଡାଉନ୍ ନିୟମକୁ ଉଦାହରଣ ଭାବରେ ନେଇ ଏଚ୍କେ ପୋଷ୍ଟ କହିଛି ସେଠାରେ ଏବେ 13 ନିୟୁତ ଲୋକ ଲକ୍ଡାଉନ୍ ଭିତରେ ରହିଛନ୍ତି, ମାତ୍ର ସେମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉନାହିଁ। ଏପରିକି ବିଭିନ୍ନ ରୋଗରେ ପୀଡ଼ିତ ଥିବା ରୋଗୀମାନେ ପାଉନାହାନ୍ତି ଆବଶ୍ୟକୀୟ ଚିକିତ୍ସା ସୁବିଧା କିମ୍ବା ଔଷଧପତ୍ର। ଅନେକ ଭୋକ ବିକଳରେ କେବଳ ବଳକା ବା ସଞ୍ଚିତ ଥିବା ଶସ୍ୟର ଜାଉ ଖାଇ ଜୀବନ ବଞ୍ଚାଉଛନ୍ତି। ଅନଲାଇନ୍ ଯୋଗେ ଖାଦ୍ୟ ସାମଗ୍ରୀ ଯୋଗାଉଥିବା କମ୍ପାନୀଗୁଡ଼ିକ ମଧ୍ୟ ଷ୍ଟକ୍ ଅଭାବରୁ ଆଉ ଲୋକମାନଙ୍କୁ ସେସବୁ ଯୋଗାଇ ପାରୁନାହାନ୍ତି। ଯେଉଁମାନଙ୍କ ପାଖରେ ସାମଗ୍ରୀ ଷ୍ଟକ୍ ରହିଛି ସେମାନେ ପରିସ୍ଥିତିରୁ ଫାଇଦା ଉଠାଇବା ପାଇଁ ଦରଦାମ ଆକାଶଛୁଆଁ କରିସାରିଲେଣି। ଏ ପ୍ରକାର ଅବ୍ୟବସ୍ଥାକୁ ନେଇ ଏବେ ତାତିଲେଣି ଭୋକ ଉପାସରେ ଥିବା ଲୋକମାନେ। ସେମାନେ ବିଭିନ୍ନ ସୋସିଆଲ ମିଡିଆରେ ଲେଖି କେମିତି ବଞ୍ଚିବେ, କ'ଣ ଖାଇବେ ବୋଲି ପ୍ରଶ୍ନ କଲେଣି। ମାତ୍ର ଲୋକମାନଙ୍କର ଅସୁବିଧାକୁ ଖାତିର ନ କରି ସେମାନଙ୍କ ଉପରେ କଟକଣାକୁ ଦିନକୁ ଦିନ ଆହୁରି କଠୋର କରିଚାଲିଛି ଚୀନର କମ୍ୟୁନିଷ୍ଟ ସରକାର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆଉ ଏକ ଖବର ସେହି ଚୀନକୁ ନେଇ, ଏଥିରେ କେବଳ ଚୀନ ନୁହେଁ ପାକିସ୍ତାନର ଖବର ମଧ୍ୟ ସମ୍ପୃକ୍ତ ରହିଛି। ଚୀନ ଓ ପାକିସ୍ତାନ ଦୁଇ ଦେଶକୁ ଅଲ୍ ୱେଦର ଫ୍ରେଣ୍ଡ ବା ସବୁ ଋତୁର ସବୁ ସମୟର ବନ୍ଧୁ ବୋଲି ଜାଣନ୍ତି ସାରା ବିଶ୍ୱ। ମାତ୍ର ଏବେ ବଦଳିଛି ପରିସ୍ଥିତି। ନିଜର ବନ୍ଧୁ ରାଷ୍ଟ୍ର ପାକିସ୍ତାନକୁ ବି ଅସୁବିଧାରେ ପକାଇବାକୁ ପଛାଉନାହିଁ ଏକ ଛତ୍ରବାଦୀ ଚୀନ। କ'ଣ ଏବଂ କାହିଁକି କେଉଁ ପରିସ୍ଥିତିରେ ଚୀନ ତାର ବନ୍ଧୁ ରାଷ୍ଟ୍ର ପାକିସ୍ତାନକୁ ଧୋକା ଦେଉଛି, ଆସନ୍ତୁ ଦେଖିବା। ପାକିସ୍ତାନକୁ ଠକିଲା ଚୀନ। ପାକିସ୍ତାନର 11,000 ଛାତ୍ରଙ୍କୁ ଚୀନ ତା କଲେଜକୁ ଫେରିବାକୁ ଦେଉନି। ପାକିସ୍ତାନୀ ଛାତ୍ରଙ୍କ ଭବିଷ୍ୟତ ଅନ୍ଧାରରେ। ପିଲାଙ୍କୁ ପାକିସ୍ତାନୀ ମନ୍ତ୍ରୀ କହୁଛନ୍ତି ଆମେ କିଛି କରିପାରିବୁନି, ଚୀନ ଆଗରେ ଆମେ ଲାଚର।
ଚୀନର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପଢୁଥିବା ପାକିସ୍ତାନୀ ଛାତ୍ରଛାତ୍ରୀମାନଙ୍କ ସହ ଚୀନ ବଡ଼ ଠକାମି କରିଛି। ପାକିସ୍ତାନର ପାଖାପାଖି 11,000 ଛାତ୍ରଛାତ୍ରୀ ଯେଉଁମାନେ ଚୀନରେ ପଢୁଥିଲେ ସେମାନଙ୍କୁ ପୁଣି ଥରେ ପଢ଼ିବାକୁ ଚୀନ ଫେରିବାକୁ ଅନୁମତି ଦେଉନାହିଁ, ଫଳରେ ସେମାନଙ୍କର ଭବିଷ୍ୟତ ଅନ୍ଧକାରମୟ ହୋଇଯାଉଛି। 2020 ଜାନୁଆରୀ ମାସରେ ଚୀନରେ ପଢୁଥିବା ଏହି ପାକିସ୍ତାନୀ ଛାତ୍ରମାନେ ଚୀନରୁ ପାକିସ୍ତାନ ଫେରିଥିଲେ। ସେତେବେଳେ ସେମାନଙ୍କୁ କୁହାଯାଇଥିଲା 7 ମାସ ପରେ ଅର୍ଥାତ୍ ଜୁଲାଇ ମାସରେ ସେମାନେ ଫେରିବେ ଓ ପୁଣି ଥରେ ପାଠ ପଢ଼ା ହେବ। ମାତ୍ର 2020 ସରି 2022 ହେଲାଣି, ହେଲେ ଚୀନ ଉକ୍ତ ପାକିସ୍ତାନୀ ଛାତ୍ରଙ୍କୁ ଫେରିବାକୁ ଅନୁମତି ଦେଉନାହିଁ। ଭବିଷ୍ୟତ ଅନ୍ଧକାରମୟ ହେବା କାରଣରୁ ଏହି ଛାତ୍ରଛାତ୍ରୀମାନେ ଇମ୍ରାନ ସରକାର ଓ ଚୀନର ଦୂତାବାସ ଯାଇ ବାରମ୍ବାର ଗୁହାରି କରୁଥିବା ବେଳେ କୌଣସି ଲାଭ ହେଉନାହିଁ। ଏବେ କିଛି ଛାତ୍ର ପାକିସ୍ତାନର ବୈଦେଶିକ ମନ୍ତ୍ରୀ କୁରେସିଙ୍କୁ ତାଙ୍କୁ ସହାୟତା କରିବାକୁ ଆକୁଳ ନିବେଦନ କରିଥିଲେ। ସେମାନେ କହିଥିଲେ ଯେ ତାଙ୍କର ଜୀବନ ବର୍ବାଦ ହୋଇଯାଉଛି, ପାକିସ୍ତାନ ସରକାର ତାଙ୍କ କଥା ଚିନ୍ତା କରୁ। ହେଲେ ପାକିସ୍ତାନର ମନ୍ତ୍ରୀ କୁରେସି ଏହି ପିଲାଙ୍କୁ କିପରି ରୋକଠୋକ୍ ଚୀନକୁ ପାକିସ୍ତାନ କିଛି କହିପାରିବ ନାହିଁ ବୋଲି ନାସ୍ତିବାଣୀ ଶୁଣାଇ ଦେଇଛନ୍ତି। ସେ କହିଛନ୍ତି ଯେ ଅନ୍ୟ ଦେଶର କଥା ଅଲଗା, ଚୀନ କଥା ଅଲଗା। ପାକିସ୍ତାନ ଚେଷ୍ଟା କରିବ, ହେଲେ ଚୀନ କ୍ଷେତ୍ରରେ ପାକିସ୍ତାନ କିଛି କରିପାରିବ ନାହିଁ। ଭିଡିଓରେ ଶୁଣନ୍ତୁ କୁରେସି ଛାତ୍ରଙ୍କୁ କ'ଣ କହୁଛନ୍ତି। चाइना की बात हो रही है, चाइना किसी को अलाउ नहीं कर सर। हम लॉजिक नहीं है ना, वायरस का जो एक है वो वैक्सीनेशन है, क्वारंटीन है पाकिस्तान में भी। यार मुझे क्या समझा रहे हो, मुझे नहीं पता कोशिश कर रहे। चीन की पॉलिसी है, वो नहीं करना चाह रहे। उनका प्रेसिडेंट शी कहीं निकलता ही नहीं है, मिलता ही नहीं किसी को। हमारी मीटिंग उसे रखी है, उन्होंने कहा कोई होगा, पहले टेस्ट होगा, ये होगा, एक बंदा ना निकले खाते में तो आपके बच्चे मार दो। यार मेरा कसूर नहीं है ना, कोरोना हम तो नहीं लेकर आए बेटा, हम तो कोशिश कर रहे हैं और करेंगे, जो हमारे बस में हम करेंगे। मैं तो ऑल्टरनेटिव है ही नहीं, ऑल्टरनेटिव यही है बेटा, मुझे पता है जो हम कर सकते हैं बेटा हम करेंगे। हमारा कोई हम क्यों चाहेंगे कि आपकी तालीम खराब हो, हमें क्या हासिल होगा बेटा। तुम्हारा ख्याल नहीं करते। पूरा पूरा सिटी बंद कर रहे हैं यार, 2 साल अगर कोरोना बढ़ेगा 2 साल और हो सकते हैं। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚୀନର ଦୂତାବାସ ଏହି ପିଲାମାନଙ୍କର ଇମେଲର ଉତ୍ତର ଦେଉନାହିଁ। ସେହିପରି ପାକିସ୍ତାନ ସରକାର ମଧ୍ୟ ଏହି ପିଲାମାନଙ୍କର ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକୁ ବ୍ଲକ୍ କରିଦେଇଛନ୍ତି। ଚୀନ କେବଳ ପାକିସ୍ତାନୀ ଛାତ୍ରଛାତ୍ରୀଙ୍କ ପ୍ରତି ଏପରି ବ୍ୟବହାର କରୁଛି, ଚୀନ ଅନ୍ୟ ଦେଶର ଛାତ୍ରଛାତ୍ରୀମାନଙ୍କୁ ଫେରିବାକୁ ଦେଉଛି। ତେବେ ଚୀନ ଏପରି କାହିଁକି କରୁଛି ତାର ମଧ୍ୟ ଉତ୍ତର ଦେଉନାହିଁ। ପାକିସ୍ତାନୀ ଛାତ୍ରଛାତ୍ରୀମାନେ ଚୀନ ଯିବା ଉଦ୍ଦେଶ୍ୟରେ ଚୀନର ଭ୍ୟାକ୍ସିନ୍ ଲଗାଇବାଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଡକୁମେଣ୍ଟ ଚୀନର ଦୂତାବାସରେ ଜମା କରାଇଥିଲେ, ହେଲେ ଚୀନ ସରକାର ସେମାନଙ୍କୁ ଭିସା ପ୍ରଦାନ କରୁନାହାନ୍ତି। ଏବେ ଏହି ଛାତ୍ରଛାତ୍ରୀ ଓ ତାଙ୍କ ପରିବାର ଲୋକମାନେ ସେମାନଙ୍କୁ ଗୁହାରି କରୁଛନ୍ତି, ହେଲେ ତାଙ୍କର ଏହି କଷ୍ଟ ବୁଝିବାକୁ କେହି ନାହାନ୍ତି। ଚୀନ ସରକାର ଏହି ପିଲାମାନଙ୍କଠାରୁ ଆଗୁଆ ଫିସ୍ ମଧ୍ୟ ନେଇସାରିଛି, ଏହା ଏହି ପିଲାମାନଙ୍କୁ ଆହୁରି କଷ୍ଟ ଦେଉଛି। ଚୀନରେ ଯାଇ ମେଡିକାଲ ପଢୁଥିବା ପାକିସ୍ତାନୀ ଛାତ୍ରଛାତ୍ରୀମାନେ ସବୁଠାରୁ ଅଧିକ ଅସୁବିଧାରେ ଅଛନ୍ତି। ସେମାନଙ୍କୁ ଅନ୍ଲାଇନ୍ ମେଡିକାଲ ପାଠ୍ୟକ୍ରମ ପଢ଼ାଯାଇପାରିବ ନାହିଁ, କାରଣ ଏହାକୁ କୌଣସିଠାରେ ମାନ୍ୟତା ନାହିଁ। ତେଣୁ ସେମାନେ ନିଜର ଭବିଷ୍ୟତକୁ ନେଇ ସନ୍ଦେହରେ ଅଛନ୍ତି ଓ ଇମ୍ରାନ ସରକାର ଓ ଚୀନର ଦୂତାବାସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ହେଲେ ସେମାନଙ୍କୁ କିଛି ଫଳ ମିଳିବା ଭଳି ଦେଖାଯାଉନାହିଁ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ। ପାକିସ୍ତାନ କଥା ଯେତେବେଳେ ପଡ଼ିଛି, ଆସନ୍ତୁ ସେହି ଦେଶକୁ ନେଇ ଆସିଥିବା ଆଉ ଏକ ଖବର ଉପରେ ଦୃଷ୍ଟି ପକାଇବା। ଦେଶ ଚଳାଇବାର ଅକ୍ଷମତା ଯୋଗୁଁ ଏବେ ନିଜ ଦେଶରେ ଖୁବ୍ ବିରୋଧର ଶିକାର ହେଉଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ତଥା ପୂର୍ବତନ କ୍ରିକେଟିୟର ଇମ୍ରାନ ଖାନ୍। ପୂର୍ବରୁ ପାକିସ୍ତାନର ସାଧାରଣ ନାଗରିକ ବହୁ ସଂଖ୍ୟାରେ ଇମ୍ରାନଙ୍କୁ ବିରୋଧ କରି ଆସୁଛନ୍ତି। ସେମାନଙ୍କ ପ୍ରତିବାଦର ସ୍ୱର ସହିତ ସ୍ୱର ମିଶାଇଛନ୍ତି ସେ ଦେଶର ବିଭିନ୍ନ ବିରୋଧୀ ଦଳ। ଏବେ ବିରୋଧୀ ଦଳର ନେତାଙ୍କ ପାଇଁ ଇମ୍ରାନ ପାଲଟିଛନ୍ତି ଜଣେ ଇଣ୍ଟରନ୍ୟାସନାଲ ବେଗର ବା ଅନ୍ତର୍ଜାତୀୟ ଭିକାରୀ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ ଜଣେ ଇଣ୍ଟରନ୍ୟାସନାଲ ଭିକାରୀ, ଦେଶକୁ ବୁଡ଼ାଇ ଦେଲେ ଇମ୍ରାନ। ଇମ୍ରାନ ହେଉଛନ୍ତି ଚଳିତ ସେଞ୍ଚୁରୀର ସଙ୍କଟ। ପ୍ରଧାନମନ୍ତ୍ରୀ ଭାବରେ ଆଉ କାମ କରିପାରିବେନି ସେ।
एपरी कड़ा भाषा रे पाक प्रधानमंत्री को विरोधी टार्गेट देश चलेबार अक्षमता जोगु एबे निज देश रे खूब विरोध रो शिकार हेउछंती पाकिस्तान प्रधानमंत्री तथा पूर्वतन क्रिकेटर इमरान खान पूर्वरु पाकिस्तान रो साधारण नागरिक बहु संख्या रे इमरान को विरोध करि आसुछंती सेमानंक प्रतिवाद रो स्वर सहित स्वर मिसाइछंती पाकिस्तान रो विभिन्न विरोधी दल एबे विरोधी दल रो नेतांक पई इमरान पलटि जाइछंती जणे इंटरनेशनल बेगार बा अंतरजातीय भिकारी पाकिस्तान रो अन्यतम प्रमुख विरोधी दल जमात ई इस्लामी रो मुख्य सिराजुल हक प्रधानमंत्री इमरान खान को टार्गेट करबाकु जाय कहिसंती इमरान का शासन समय रे पाकिस्तान घोर आर्थिक संकट रे पड़िछि तांक जोगो पाकिस्तान अन्य पाखरे हाथ पताउछि तेणु इमरान खान जणे इंटरनेशनल भिकारी एथि सहित इमरान खान को हटाई खूब शीघ्र पाकिस्तान रे निर्वाचन करबाकु आह्वान दैछंती सिराजुल हक पाकिस्तान और इमरान एकाठी कार्य करेनि चेतावनी देती विरोधी दल नेता तेणु इमरान का विदाय पाकिस्तान पाई एकमात्र समाधान रास्ता बोली से कहिछंती पीटीआई दलर नेता प्रधानमंत्री इमरान खान क्षमता को आसवा पर चीन सहित मित्रता बढ़ाई तार गोड़ाणिया साजिंटे भारत सहित शत्रुता कर आतंकवादी को पोषि चली पाकिस्तान इमरान का पाखरे राजनैतिक परिपक्वता नथिबारु पाकिस्तान अर्थनीति भुशुड़ी जाइछि बढ़ी चली ऋण भार आतंकवादी को प्रश्रय देउथिबा कारणरु विश्वर कौनसी आर्थिक संस्था साहाज्य करूनाहंती ए परिप्रेक्ष्य निकटरे इंटरनेशनल मॉनेटरी फंड आर्थिक साहाज्य पाई जो शर्त रखी ताहा पूरण हेबारे बाधक साजिछंती विरोधी दलर सांसद कारण एथिपाई से देशर सर्वोच्च बैंक रे संस्कार आणिबाकु पड़िबो जहाँकू विरोधी समर्थन मिलूनी एसबू संकट भितर साधारण लोके इमरान को विरोध करने सहित विरोधी राजनैतिक दलगुड़िक विरोध में एकाठी हेले विरोधी माने पाकिस्तान चलित शताब्दीर बड़ा संकट बोली आख्या दे अनिश्चितता भितर गति करुछि इमरान का राजनैतिक क्यारियर ब्यूरो रिपोर्ट अर्गस न्यूज तेबे एबे चालंतु जिबा हमरा आउ एक पड़ोसी देश अफगानिस्तान को जेउंटी बंधुक मुनरे शासन चलाइछि तालिबान कारण से बंधुक मुनरे 2021 अगस्ट मासरे तालिबान दखल करथिला अफगानिस्तान सेबे थारू ए गोष्ठी सेठारे चले आसछंती अंधारी शासन महिला मानक उपरे समस्त प्रकार कटकणा जारी करबा परे सेठारे कला साहित्य संगीत उपरे मध्य लगा जाइछि प्रतिबंधक कलाकारंक थारू जबरदस्त वाद्य यंत्र छडाई से सबकु पोडीबाकु मध्य पछाउ नाही तालिबान अफगानिस्तान कलाकार कष्ट कंदाउछि तालिबान जोर जबरदस्त पोड़ी पकाउछन्ति विभिन्न वाद्यजंत्र तालिबान शासन ने केही आउ गाई पारिबेनि गीत बजाई पारिबेनि वाद्यजंत्र मनोरंजन उपरे जारी करछि फतवा 2021 अगस्ट मासरे तालिबान बंदूक मुनरे दखल करला अफगानिस्तान सेबेठारु गोष्ठी सेठारे चली आसी अंधारी शासन महिला मानक उपरे समस्त प्रकार कटकणा जारी करबा परे सेठारे कला साहित्य संगीत उपरे मध्य लगा जायछि प्रतिबंधक मनोरंजन माध्यम गुड़िक जमी निश्चिन्न होगा बसला अफगानिस्तान जो अफगानिस्तान माटी दिने सूफी संगीत प्रसिद्ध था एवं सेठे संगीत परेषण हो पड़ी अण इस्लामिक यार एक बड़ प्रमाण देखा मिली अल्प किसी दिन तले तालिबान तरफ समस्त प्रकार गीत नृत्य और संगीत पर प्रतबंधक लगे सेठार आरंभ हो वाद्यजंत्र पोड़ा अभियान देखते ये दृश्य को अफगानिस्तान पाक्टिया प्रदेश में जड़े स्थानीय वाद्यकार एकम्र वाद्यजंत्र को जबत कर जोर जबरदस्ती निआ लगे पोड़ी तालिबान आतंकी सैन्य निज आखि आगे पोड़ी पाउंस हो जाए पेट पोषार एकम्र मध्यम वाद्यजंत्री कलाकार जनक से वाद्यजंत्र शिखाई और संगीत परेषण कर अर्थ रोजगार करते निज पर प्रतिपोषण करते निज आखि आगे वाद्यजंत्री जली जा देखि से कोह संपूर्ण करना दुखरे कांदुछन्ति से तालिबानी को बंधुक मुन आगे मुह खोलिबार कि प्रतिवाद करिबार साहस नहीं तांकर अन्य माने मते सेठरे ठिया होई केवल दृश्य देखुछन्ति सेमाने भी नाचार मात्र से कलाकारक ए दुख तरलाई परनी तालिबानी को कठोर हृदय को वाद्यजंत्र को जाली हो होई हसुछन्ति तालिबानी राक्षस माने निज हाथ में धरती मोबाइल निज कारनामार वीडियो रेकर्डिंग करछन्ति गरीब कलाकारटी अभावित थाई छिंडा कपड़ा पिंधिंट कारण तालिबान आसवा पर बंद हो जाए वृत्ति बंद हो जाए आयर मध्यम
କିଛି ଦିନ ତଳେ ଘଟିଥିବା ଏହି ଦୃଶ୍ୟଟିକୁ ଆଫଗାନିସ୍ତାନର ଜଣେ ସାମ୍ବାଦିକ ଅବଦୁଲ ହକ୍ ଉମେରୀ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏବେ ଭାଇରାଲ ହୋଇଛି ଘଟଣା। ସାରା ବିଶ୍ୱରୁ ଉଠିଛି ତାଲିବାନ ବିରୁଦ୍ଧରେ ନିନ୍ଦା ଓ ସମାଲୋଚନାର ସ୍ୱର। ଇସଲାମ ନାଁରେ ତାଲିବାନର ଏ ପ୍ରକାର କାର୍ଯ୍ୟକୁ ଘୋର ନିନ୍ଦା କରିଛନ୍ତି ଖୋଦ୍ ଇସଲାମୀ ଧର୍ମର ବ୍ୟକ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ କିଛି ଖବର ବିଜ୍ଞାନ ଆଉ ପରିବେଶକୁ ନେଇ। ଏବେ ଆମେ ଯେପରି ପରିବେଶକୁ ଧ୍ୱଂସ କରି ଚାଲିଛୁ ତା ଭବିଷ୍ୟତରେ କିପରି ସର୍ବନାଶର କାରଣ ହେବ ତାହା ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ। ମାତ୍ର ପ୍ରାକୃତିକ କାରଣରୁ ମଧ୍ୟ ଏହି ପୃଥିବୀକୁ ମାଡ଼ି ଆସିପାରେ ଅନେକ ବିପଦ। ହୁଏତ ଆଗକୁ ସବୁଜ ଶ୍ୟାମଳ ଏହି ପୃଥିବୀର ଅବସ୍ଥା ଆମର ପଡ଼ୋଶୀ ଗ୍ରହ ମଙ୍ଗଳ ପରି ଜନଶୂନ୍ୟ ହୋଇପାରେ। ତେବେ ଏଥିପାଇଁ ହୁଏତ ଲାଗିପାରେ ଅନେକ ବର୍ଷ। ତେବେ କାହିଁକି ଓ କିପରି ମଙ୍ଗଳ ଗ୍ରହ ପରି ଏ ପୃଥିବୀର ଅବସ୍ଥା ହେବାକୁ ଯାଉଛି ଆଉ ଏ ବାବଦରେ କ'ଣ କହୁଛନ୍ତି ବୈଜ୍ଞାନିକମାନେ, ଆସନ୍ତୁ ଦେଖିବା। ମଙ୍ଗଳ ପରି ପୃଥିବୀ ହେବ କି ବନ୍ଧ୍ୟା ଗ୍ରହ? ଦ୍ରୁତ ଗତିରେ ଥଣ୍ଡା ହେଉଛି ପୃଥିବୀର ଆଭ୍ୟନ୍ତରୀଣ ଅଂଶ। ଏ ପ୍ରକ୍ରିୟା ଆଗକୁ ପାଲଟିପାରେ ଭୂପୃଷ୍ଠରେ ଜୀବଜଗତ ଧ୍ୱଂସର କାରଣ। ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଏହି ବିପଜ୍ଜନକ ତଥ୍ୟ। ବହୁ ଦ୍ରୁତ ଗତିରେ ଥଣ୍ଡା ହେଉଛି ପୃଥିବୀର ଆଭ୍ୟନ୍ତରୀଣ ଅଂଶ। ନୂତନ ଅନୁସନ୍ଧାନ ଏହି ତଥ୍ୟ ପ୍ରକାଶ କରିଛନ୍ତି ବୈଜ୍ଞାନିକମାନେ। ପ୍ରାୟ 4.5 ବିଲିୟନ ବର୍ଷ ପୂର୍ବେ ପୃଥିବୀର ଗଠନ ପରେ ଏକ ଅବାଞ୍ଛିତ ଉତ୍ତପ୍ତ କୋର୍ ରହିଥିଲା ପୃଥିବୀରେ, ଯାହା ଜୀବନକୁ ଆଗକୁ ବଞ୍ଚାଇବା ପାଇଁ ଅନେକ କାର୍ଯ୍ୟକଳାପ କରିଥାଏ। ତେବେ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି, ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି ଯେ ଭବିଷ୍ୟତରେ ଏହି ଥଣ୍ଡା ଜାରି ରହିବ ଏବଂ ପୃଥିବୀ ବୁଧ ଏବଂ ମଙ୍ଗଳ ପରି ଏକ ବନ୍ଧ୍ୟା ଗ୍ରହରେ ପରିଣତ ହୋଇପାରେ। ପୃଥିବୀ ଭିତର ଥଣ୍ଡା ହେବାର ବଡ଼ କାରଣ କ'ଣ? ପୃଥିବୀର ମୂଳ ହେଉଛି ଏହାର ଭିତର ଅଂଶ, ଯାହା ଅନେକ ଜୀବନ କାର୍ଯ୍ୟକଳାପ ପାଇଁ ଦାୟୀ। ଏହା ହେଉଛି ଆମ ଗ୍ରହର ତରଳ ଉତ୍ତପ୍ତ ଅବସ୍ଥାରେ ଥିବା ଭିତର ଅଂଶ, ଯାହାକି ଚୁମ୍ବକୀୟ କ୍ଷେତ୍ର ବା ମ୍ୟାଗ୍ନେଟିକ୍ ଫିଲ୍ଡ ସୃଷ୍ଟି କରେ, ଯାହା ପରବର୍ତ୍ତୀ ସମୟରେ ଗ୍ରହର ବାୟୁମଣ୍ଡଳକୁ ଧରି ରଖିବାରେ ସାହାଯ୍ୟ କରେ ଏବଂ କ୍ଷତିକାରକ ସୌର ବିକିରଣକୁ ଭିତରକୁ ନ ଆସିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଆଗ୍ନେୟଗିରି ସହିତ ଟେକ୍ନୋନିକ୍ କ୍ରିୟା ମଧ୍ୟ ଆମ ଗ୍ରହର ଭିତର ଅଂଶ ଦ୍ୱାରା ଚାଳିତ, ଯାହା ଏକ ଅବ୍ୟବହୃତ କାର୍ବନ ଚକ୍ର ଏବଂ ସ୍ଥିର ବିଶ୍ୱ ତାପମାତ୍ରା ପାଇଁ ଜରୁରୀ। ତେବେ ଏହି ବୈଶିଷ୍ଟ୍ୟଗୁଡ଼ିକର ଅଭାବ ବିନାଶର କାରଣ ହେବ ବୋଲି ଆଶଙ୍କା କରୁଛନ୍ତି ବୈଜ୍ଞାନିକମାନେ। ଚୁମ୍ବକୀୟ କ୍ଷେତ୍ର ବିନା ପୃଥିବୀ ବାୟୁମଣ୍ଡଳରୁ ରହିବ ନାହିଁ, ଯାହାଫଳରେ ତାପମାତ୍ରା ଅଧିକ ହେବ ଏବଂ ସୌର ବିକିରଣର ସଂସ୍ପର୍ଶରେ ଆସିବ ପୃଥିବୀ। ସ୍ୱିଜରଲ୍ୟାଣ୍ଡ ଇଟିଏଚ୍ ଜୁରିଚର୍ ଗ୍ରହ ବୈଜ୍ଞାନିକ ମାଟୋହିକୋ ମୁରାକାମିଙ୍କ ନେତୃତ୍ୱରେ ଅନୁସନ୍ଧାନକାରୀ ଦଳ ଜାଣିବାକୁ ପାଇଲେ ଯେ ପୃଥିବୀର ମୂଳରୁ ଉତ୍ତାପ ଶୀଘ୍ର ମେଣ୍ଟାଲ କୋର୍ ବାହାରିଥିବା ସ୍ତରକୁ ଯାଉଛି। ବୈଜ୍ଞାନିକଙ୍କ ଅନୁଯାୟୀ ଥଣ୍ଡା ହେବାର ହାର ବ୍ରିଜମାନାଇଟ୍ ଉପରେ ନିର୍ଭର କରେ, ଯାହା ଖଣିଜ ପଦାର୍ଥରେ ନିର୍ମିତ ଏକ ସୀମା ଅଟେ। ଏହା ଦେଖାଗଲା ଯେ ଏହା ହେଉଛି ଏହି ସୀମାର କଣ୍ଡକ୍ଟିଭିଟି, ଯାହା ନିର୍ଣ୍ଣୟ କରିବ ଯେ ଉତ୍ତାପ ମୂଳରୁ ମେଣ୍ଟାଲକୁ କେତେ ଶୀଘ୍ର ରକ୍ଷା ପାଇବ। ଲେଜର ସହିତ ବ୍ରିଜମାନାଇଟ୍ର ଏକ ସ୍ପଟିକ ଗରମ କରିବା ପରେ ବୈଜ୍ଞାନିକମାନେ ଜାଣିବାକୁ ପାଇଲେ ଯେ ବ୍ରିଜମାନାଇଟ୍ର ତାପଜ ଚାଳନା ଅନୁମାନଠାରୁ 1.5 ଗୁଣ ଅଧିକ। ବୈଜ୍ଞାନିକଙ୍କ ମତ ଅନୁଯାୟୀ ଏ ଫଳାଫଳ ପୃଥିବୀର ଗତିଶୀଳତାର ବିବର୍ତ୍ତନ ଉପରେ ଏକ ନୂତନ ତଥ୍ୟ ଦେଉଛି, ଯାହାଦ୍ୱାରା ଆଗକୁ ଏ ବାସଯୋଗ୍ୟ ଗ୍ରହର ଭାଗ୍ୟ କ'ଣ ହେବ ତାର ସୂଚନା ଦେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆଉ ଏକ ଖବର ସୂର୍ଯ୍ୟକୁ ନେଇ। ସୌରଝଡ଼କୁ ନେଇ ପୃଥିବୀବାସୀଙ୍କୁ ଆଲର୍ଟ। ଆଗାମୀ କିଛି ଦିନ ଯାଏ ପୃଥିବୀବାସୀଙ୍କ ପାଇଁ ଯୋଗାଯୋଗ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିପାରେ ସୂର୍ଯ୍ୟରେ ଆରମ୍ଭ ହୋଇଥିବା ଝଡ଼। ନାସା ତରଫରୁ ଜାରି ହୋଇଛି ସତର୍କ ସୂଚନା। ତେବେ କ'ଣ ଏହି ସୌରଝଡ଼ ଆଉ କ'ଣ ସବୁ ସମସ୍ୟା ସୃଷ୍ଟି କରିପାରେ, ଆସନ୍ତୁ ଜାଣିବା। ପ୍ରବଳ ବେଗରେ ମାଡ଼ି ଆସୁଛି ସୌରଝଡ଼ ବା ସୋଲାର ଷ୍ଟ୍ରମ୍। ପୃଥିବୀ ଆଡ଼କୁ ରହିଛି ଝଡ଼ର ମୁହଁ। ନାସା ପକ୍ଷରୁ ଜାରି ହେଲା ସତର୍କ ସୂଚନା। ଏହା ପ୍ରଭାବରେ ବ୍ୟାହତ ହୋଇପାରେ GPS, ଫୋନ୍ ଏବଂ ଅନ୍ୟାନ୍ୟ ଉପଗ୍ରହ ଆଧାରିତ ଯୋଗାଯୋଗ ବ୍ୟବସ୍ଥା। ସୌରଝଡ଼କୁ ନେଇ ପୃଥିବୀବାସୀଙ୍କୁ ଆଲର୍ଟ। ଆଗାମୀ କିଛି ଦିନ ଯାଏଁ ପୃଥିବୀବାସୀଙ୍କ ପାଇଁ ଯୋଗାଯୋଗ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିପାରେ ସୂର୍ଯ୍ୟରେ ଆରମ୍ଭ ହୋଇଯାଇଥିବା ଝଡ଼। ଆମ ସୌର ଜଗତର ମୁଖ୍ୟ ହେଉଛି ସୂର୍ଯ୍ୟ, ଯାହା 8 ଗ୍ରହ, ବିଭିନ୍ନ ଉପଗ୍ରହ ଏବଂ ଉଲ୍କା ଧୂମକେତୁ ଭଳି ଆକାଶୀୟ ପିଣ୍ଡଗୁଡ଼ିକର କେନ୍ଦ୍ରରେ ରହିଛି। ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର କୁହାଯାଉଥିବା ବେଳେ ଏହାର କିରଣ ବା ଆଲୋକ ହିଁ ପୃଥିବୀ ଭଳି ଗ୍ରହରେ ଜୀବଜଗତ ସୃଷ୍ଟିର କାରଣ। ତେବେ ସବୁବେଳେ ଜ୍ୱଳନ୍ତ ଅବସ୍ଥାରେ ଥିବା ଗ୍ୟାସର ପିଣ୍ଡ ଏହି ସୂର୍ଯ୍ୟରେ ମଧ୍ୟ
सृष्टि होइथाय झड़ जेमिति आम पृथ्वी पृष्ठ रे विभिन्न समय रे झड़ सृष्टि होइथाय एठारे सबु समय रे हाइड्रोजन हीलियम को रूपांतरित हेबार प्रक्रिया चलिथाय तेणु विभिन्न समय व्यवधान रे सृष्टि हुए अति शक्तिशाली सौर झड़। एवं अमेरिकियों महाकाश गवेषणा संस्था नासा जारी करथिया सतर्क सूचना अनुसार जनवरी 20 तारीख दिन सूर्य सृष्टि होइछि झड़। प्रथम फ्लेयर बा शिखा निर्गत हेबा आरंभ होइछि जहाँ जनवरी 24 किंबा 25 तारीख पर्यंत चलिबार आशंका रही। जदियो यह मध्यम धरणर सौर झड़ बोली नासा पक्षर कहु तेबे यह प्रभाव में उपग्रह बा इंटरनेट आधारित जोगाजोग व्यवस्था जथा जीपीएस फोन एवं अन्यान्य सुविधा मिलबारे व्याघात घटिपे कारण सोलार स्टॉर्म जोगु अधिक चुंबकीय क्षेत्र सृष्टि होई जोगाजोग व्यवस्था को प्रभावित करथाय। तेबे यह सामयिक एवं किछि दिन परे पुणी ठीक हो जाए मात्र यार प्रभाव में केतेक जीपीएस आधारित जंत्रांश खराब होइजुवार मध्य संभावना रही बोली प्रकाश करिछि नासा। एपरिकि महाकाश रे थिबा उपग्रह रो गुरुत्वपूर्ण जंत्रांश मध्य अचल होइ पड़िबार नजर रहिछि। ब्यूरो रिपोर्ट अर्गस न्यूज। एबे पुणी थरे खबर महामारी कोरोना को नै सारा विश्व रे आतंक खेलाई थिबा कोरोना जोगु कोन सब घटुछि ता आपण माने जानंती तेबे एहा एबे पहुंची सारिछि जनमानव शून्य अंटार्कटिका रे। हाँ अंटार्कटिका रे माड़ी कोरोना आर्जेंटीना गवेषणा केन्द्र रे 20 रु अधिक वैज्ञानिक पॉजिटिव चिन्हट होती सबुठारु थंडा महादेश अवस्थित आर्जेंटीना एक रिसर्च लैब 20 रु अधिक जन पॉजिटिव चिन्हट होती जहाँ को नहीं चिंता बढ़ी जाइछि। आंटार्कटिका रे माड़िला कोरोना आर्जेंटीना गवेषणा केन्द्र रे 20 रु अधिक वैज्ञानिक पॉजिटिव माइनस डिग्री तापमात्रार आंटार्कटिका रे भी कोरोनार कहर सबुठारु थंडा महादेश रे अवस्थित आर्जेंटीना एक रिसर्च लैब 20 रु अधिक जन पॉजिटिव चिन्हट होती जहाँ को नहीं चिंता बढ़ी जाइछि। पैट्रिसिया ओर्टुजार रिपोर्ट अनुसार आंटार्कटिका रे थिबा नेशनल डायरेक्टोरेट एस्परोंजार 43 जन वैज्ञानिकों मध्य 24 जन पॉजिटिव चिन्हट होती एम करुवा टीका न नहीं कर्मचारी गवेषणारु बाहर कर दि जाइछि सेमानकु आइसोलेशन रे रहिबाकु परामर्श दिया जाइछि। कर्मचारी और गवेषकों स्वास्थ्यावस्था तदारक डाक्तरी टीम नियोजित होती गवेषक मैंने आर्जेंटीना टीकाकरण आरंभ होला परठु आंटार्कटिका रे रहिछन्ति किछि गवेषक प्रतिकूल परिस्थिति सत्वे टीका नेबाकु निज देश को जाइ नथिले। रिपोर्ट रे आहुरी मध्य कहा जाइछि जे एस्परोंजा लैब रे स्थिति एबे नियंत्रण रे रहिछि मोट कर्मचारी 15 जनक निकट रे कोनोसी लक्षण देखा दे नथिला सेमानकु पृथक बास रे रखा जाइछि सेमाने टीका नहीं भी पॉजिटिव चिन्हट होती तेज आंटार्कटिका अवस्थित आर्जेंटीनार अन्य बेस बा रिसर्च सेंटर गुड़िक सुरक्षित रही आर्जेंटीनार प्राय 200 रु अधिक गवेषक काम करे द्विगुणित हो जाए। सूचनाजोग्य आर्जेंटीनार कोरोनार तांडव जारी रही प्रतिदिन देश में लक्षाधिक आक्रांत चिन्हट होती मोट कोरोना जनित मृत्यु संख्या 118,000 टपी जमापड़ी। ब्यूरो रिपोर्ट अर्गस न्यूज। तेबे आज तो समय हो जाइछि सारा दुनिया को एटी रखिबा पुणी देखा हेबो आउ एक नुआ अध्याय सह आसंता एपिसोड रे। नमस्कार।